ମର୍ମାହତମ ଚିନ୍ତିତମ ଗୋଟେ ଭଲ କଳାକାର ଥିଲେ, ସବୁ ପ୍ରକାର ରୋଲ୍ କରୁଥିଲେ, ଭାଇ ରୋଲ୍ କରୁଥିଲେ, ଭିଲିଆନ୍ ରୋଲ୍ କରୁଥିଲେ, ହିରୋ ରୋଲ୍ କରୁଥିଲେ, ବହୁତ ଭଲ ଥିଲେ ଚାରିଜଣ ସମସ୍ତେ। ଆମେ ମର୍ମାହତ ତା ଶୋକ ସନ୍ତ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ହଁ, ବହୁବାର ବହୁ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି, କାରଣ ଭୁବନେଶ୍ୱରରେ ଯେତେ ପ୍ରୋଗ୍ରାମ ହୁଏ, କଲଚରାଲ, ସ୍ପୋର୍ଟସ, ସୋସିଆଲ, ସବୁ ପ୍ରୋଗ୍ରାମରେ ସବୁ କଳାକାର, ସବୁ ଶିକ୍ଷାବିତ, ସବୁ କ୍ରୀଡ଼ାବିତ, ସଂସ୍କୃତ ପ୍ରେମୀ, ଗୀତକାର, କଳାକାର ସମସ୍ତେ ଆମେ ଏକାଠି ହେଉ। ଆମର ଗୋଟେ ଭାଇଚାରିଆ ସମ୍ପର୍କ, ଜଣେ ଭଲ ଓଡ଼ିଶାର କଳାକାରକୁ ଆମେ ହରେଇଲେ ନାହିଁ। ଅର୍ଥ ବି ସବୁ କଳାକାରମାନେ ସାହାଯ୍ୟ ଦେଇଛନ୍ତି ତାକୁ, ତାଙ୍କ ପରମା ସେତିକି ଥିଲା, ସେ ଚାଲିଗଲେ। ବହୁ ଚେଷ୍ଟା କରାହେଇଥିଲା, ବହୁ କଳାକାର ସାହାଯ୍ୟ କରିଥିଲେ, ତାଙ୍କ ବାହାରକୁ ନିଆଯାଇଥିଲା, ତାଙ୍କର ବିୟୋଗ ହେଇଗଲା, ତାଙ୍କ ପରମା ସେତିକି ହେଉ ଆଉ ହେଇପାରିଲା। ବହୁତ ବହୁତ ସମ୍ବଳ, ଖାଇବା ପିଇବା, ବନ୍ଧୁ ମିଳନ, ନାଚ ଗୀତ ପ୍ରୋଗ୍ରାମରେ ବହୁତ ସର ସେ ଆମେ ସହିତ ଯୋଗ ଦେଇଛନ୍ତି। ଖୁବ ସରଳ ଭଦ୍ର, ଆକ୍ଟିଂ ଅଲଗା, ସରଳ ଭଦ୍ର, ଖୁବ ଭଲ ଲୋକ ଥିଲେ। କ'ଣ କି କଳାକାର ଗୁଡ଼ାକ ଅତ୍ୟଧିକ ପଇସା ହେଇଗଲେ, ଯେଉଁଗୁଡ଼ା ସୁପର କ୍ଲାସ କଳାକାର, ଲେଡ଼ିଜ ଜେଣ୍ଟସ, ସେ ଯେଉଁ ପ୍ରକାର ବାଦ୍ୟ, ଢୋଲିକି ମାଡ଼ ହଉ କି ନହେଲେ ଡୁବିତାଲା ମାଡ଼ ହଉ, ହାରମୋନିଅ ହଉ କି ଯେକୌଣସି ଟେକ୍ନିକ ମ୍ୟୁଜିକ୍ ହଉ, ଯେତେବେଳେ ଏ ଗ୍ରେଡ଼ ସେ ହେଇଯାଉଛନ୍ତି, ନୋଟ ବହୁତ ହେଇଯାଉଛି, ଜ୍ଞାନଶୂନ୍ୟ ହେଇଯାଉଛି, ଅନେଶତ ଭାଗ ଲୋକ ପିଇକି ମୃତ୍ୟୁବରଣ କରୁଛୁ। ଯିଏ ରହିଗଲା ସେ ରହିଗଲା, ଆମେ ସବୁ ଆଜି ପର୍ଯ୍ୟନ୍ତ ଟିଷ୍ଟିଛୁ କାହିଁକି, ତା ଆଲକାହଲ ଡ୍ରପ୍ଟେ ଯାଇନି ଭିତରୁ, ସେ ମାମୁଲି ଭାଙ୍ଗ ସିଏ କାବୁକୁ ନୁହେଁ। ଏଇ ଖରାଦିନେ ବେଲ ଛେନାରେ ଗୋଟେ ଘାଟିକି ପକେଇଦେଲେ ଝାଡ଼ାଟା ଭଲ ହୁଏ, ଓନ୍ଲି ଦିସ୍ ଅନ୍।